ଅଣ୍ଡା ତରକାରୀ ବନେଇବାକୁ ଯାଉଛି, କେମିତି କ'ଣ ବନଉଛି, ତା ପାଇଁ କ'ଣ କ'ଣ ପ୍ରସ୍ତୁତି ପାଇଁକି କ'ଣ କ'ଣ ଦରକାର ଦେନ୍ ଦେଖଉଛି। ଇଏ ତ ଅଣ୍ଡା ସିଝେଇ ଦେଇଛି, ଆଳୁ ବି ସିଝେଇ ଦେଇଛି, ଟମାଟୋ ଦେନ୍ ଇଏ ହେଉଛି ଖାଲି ପିଆଜ ବଟା, ଆଉ ଇଏ ହେଉଛି ଡାଲଚିନ, ଇଏ ହେଉଛି ପୋସ୍ତକ ଆଉ ଡାଲଚିନ ମତଲବ ବତୁରେଇକି ତାକୁ ଗ୍ରାଇଣ୍ଡିଂ କରି ରଖିଛି, ଆଉ ଇଏ ହେଉଛି ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଯିବା ବନେଇବା। ପକେଇଦେଲି, ଏବେ ଗରମ ହେଲା ପରେ ତାପରେ ଅଣ୍ଡା ପକେଇକି ଭାଜିବା। କଡ଼େଇ ତାତିଗଲା, ଏବେ ଅଣ୍ଡା ପକେଇବା। ଅଣ୍ଡା ପକେଇକି ଆକୁ ଭଲରେ ଭାଜିବା। ଅଣ୍ଡା ଏବେ ଭାଜିଦେଲି, ତାକୁ ବାହାର କରିବା। ବାହାର କରିକି ଆପରେ କ'ଣ କରୁଛି ଦେଖିବା। ପକେଇଲି, ଦେନ୍ ତେଲ, ତେଲ ଗରମ ହୋଇଗଲାଣି, ଡାଲଚିନି ପକେଇବା, ତାପରେ ଶୁଖିଲା ଲଙ୍କା ଦୁଇଟା ପକେଇବା, ତାପରେ ଏ ଯେଉଁ ପିଆଜ ବଟା ନେଇଥିଲେ ପିଆଜ ବଟା ପକେଇବା। ପିଆଜଟାକୁ ଭଲରେ ଟିକିଏ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷିଦେବା। ପିଆଜ ହେଇ ଆସିଲାଣି, ଏବେ ଅଦା ରସୁଣ, ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ପକେଇ ଭଲ ଭାବରେ ଘାଣ୍ଟିର ଘାଣ୍ଟିକି 5 ମିନିଟ୍ ଛାଡ଼ିଦେବା ସିମ୍ରେ, ଟିକିଏ କଷିଗଲା ବେଳେ 5 ମିନିଟ୍ ହେଇଗଲା, ମସଲା ଟିକିଏ କଷିଗଲା। ଏବେ ଲଙ୍କା ଗୁଣ୍ଡ ପକେଇବା, କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ପକେଇ, କାଶ୍ମୀର ଚିଲି ପକେଇଲେ ଟିକିଏ କଲର୍ ଭଲ ଆସିବ, ସେଥିପାଇଁ କାଶ୍ମୀର ଚିଲି ପକେଇବା। ଲୁଣ ଯେତିକି ଦରକାର ଝୋଳ ଅନୁସାରେ ଚାମଚ, ବାସ୍ ଦରକାର ଏତିକି। ତାପରେ ହଳଦୀ ପକେଇବା, ଏବେ ହଳଦୀ ପକେଇବା। ହଳଦୀ ପକେଇ ସାରିବାକୁ ଭଲରେ କଷିବା। ଟିକେ ନାକୁ ପାଣି ଦେଇଦେବା, ମସଲାଟା କଷିହେବ କେମିତି ପାଣି ନଦେଲେ। ପାଣି ଦେଇକି 10 ମିନିଟ୍ ମସଲାଟାକୁ କଷିବା ଭଲରେ। ମସଲା ଏବେ କଷି ଆସିଲାଣି, ଦେନ୍ ଆଉ ଟିକେ କଷିହେବ। ଏବେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ ଟମାଟୋ ପକେଇଦେବା। ଟମାଟୋ ପକେଇକି ଆଉ ଟିକେ ଆଉ 5 ମିନିଟ୍ କଷିବା। ମସଲା ତ କଷି ହେଇଗଲା, ଦେନ୍ ଆଉ 2 ମିନିଟ୍ କଷି ହେବ। କଷିଲା ପରେ ଯେଉଁ ଅଣ୍ଡା ଆଳୁ ସିଝା ରଖିଥିଲେ, ଅଣ୍ଡା ଆଉ ଆଳୁ କଟା ତାକୁ ପକେଇଦେବା। ପକେଇ ଦେଇକି ଟିକେ ନାକୁ କଷିଦେବା, 5 ମିନିଟ୍ କଷିଦେବା। ପାଞ୍ଚ ମିନିଟ୍ ଢାଙ୍କୁଣୀ ଦେଇକି 5 ମିନିଟ୍ ରଖିବା, ତାପରେ କଷିବା। ତାପରେ 5 ମିନିଟ୍ କଷିଦେବା। ଦେଖନ୍ତୁ ଭଲ ଭାବରେ କଷି ହେଇଗଲା, ଆଉ ଟିକେ କଷିଦେବା। ଏବେ ପାଣି ଦେଇଦେବା,
पानी देखिए बढ़ेगा जी दरकार पानी जी देद जो जा दे दो भल फुटिलाकर फुटला आम जो बाटी जो बाटी डालचीन पोस्तक धनिया जो बटा था जाल जोर दे कि फुट देन एक पकईदे पकईदे पांच मिनट घोड़ प्रस्तुति देखो अंडा तरक प्रस्तुत होने भी घरे बनातु एमतीका और टेस्ट करूँ केमी लगे कौन ना आपत निश्चिंत मत कमेंट बॉक्स निश्चिंत जानते हैं।